ମୁଁ ଆଜି ଆପଣମାନଙ୍କୁ କେମିତି ମଧୁବାବୁ ପେନ୍ସନ୍ ଯୋଜନା ବା ଭତ୍ତା ଆବେଦନ କରିବେ ନିଜ ମୋବାଇଲରେ ବିଲକୁଲ ଫ୍ରିରେ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସ୍ ଆବେଦନର ଏବଂ ତା ସହିତ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ତାହା ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଓଲ୍ଡ ଏଜ୍ ପେନ୍ସନ୍ କେମିତି ଆବେଦନ କରିବେ, ତାପରେ ରହୁଛି ଆପଣଙ୍କର ୱିଡୋ ପେନ୍ସନ୍ କିପରି ଆବେଦନ କରିବେ, ଡିସାବିଲିଟି ପେନ୍ସନ୍ କିପରି ଆପଣ ଆବେଦନ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଆପଣମାନଙ୍କ ପାଇଁ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ତ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ ରହୁଛି SSEPD.gov.in। ଯଦି ଆପଣମାନେ ସିଧାସଳଖ ଏହି ୱେବସାଇଟ୍କୁ ଭିଜିଟ୍ କରିପାରୁନାହାନ୍ତି ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ସିଧାସଳଖ ଭିଜିଟ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲାପରେ ଏହିପରି ଭାବରେ ତିନୋଟି ଅପସନ୍ ପାଇବେ। ପ୍ରଥମରେ ରହୁଛି ଆପଣ ଚୁଜ୍ ସ୍କିମ୍, ତ ଏହାରି ଉପରେ ଆପଣ ଜଷ୍ଟ କ୍ଲିକ୍ କରିବେ, ଦେଖିବେ ଏହିପରି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ଅପସନ୍ ପାଇଯିବେ। ତ ଉପରେ ଯେଉଁ ଅପସନ୍ଟି ରହିଥିବ ତାରି ଉପରେ ଆପଣ କ୍ଲିକ୍ କରିବେ, ମଧୁବାବୁ ପେନ୍ସନ୍ ଯୋଜନା। ତ ଯେମିତି କ୍ଲିକ୍ କରିବେ ତାପରେ ଦେଖନ୍ତୁ ପ୍ରୋସିଡ୍ ଲେଖା ଅଛି, ତାରି ଉପରେ ଆପଣ ଜଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲାପରେ ଆପଣ କ'ଣ କରିବେ ନା, ପେନ୍ସନ୍ ଟାଇପ୍, ଦେଖନ୍ତୁ ପେନ୍ସନ୍ ଟାଇପ୍ରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି ବହୁତ ଗୁଡ଼ାଏ ଅପସନ୍ ପାଇଯିବେ। ଯେମିତିକି ଦେଖନ୍ତୁ ଓଲ୍ଡ ଏଜ୍ ପେନ୍ସନ୍, ୱିଡୋ ପେନ୍ସନ୍, ଡିସାବିଲିଟି ପେନ୍ସନ୍, ଏହିପରି ଦେଖନ୍ତୁ ବହୁତ ସାରା ଅପସନ୍ ରହୁଛି, ଆନମ୍ୟାରିଡ଼୍ ଓମେନ୍, ଡିଭୋର୍ସ ଓମେନ୍, ଟ୍ରାନ୍ସଜେଣ୍ଡର, ଆହୁରି ଅନେକ ସାରା ରହୁଛି। ତ ମୁଁ ଆପଣମାନଙ୍କୁ ତିନୋଟି ପେନ୍ସନ୍ ଯୋଜନା ବିଷୟରେ ଆପଣଙ୍କୁ ଡିଟେଲ୍ସରେ ବୁଝାଇଦେବି, ଓଲ୍ଡ ଏଜ୍ ପେନ୍ସନ୍, ୱିଡୋ ପେନ୍ସନ୍ ଏବଂ ଡିସାବିଲିଟି ପେନ୍ସନ୍। ତ ଦେଖନ୍ତୁ, ପ୍ରଥମେ ଜାଣିନେବା ଓଲ୍ଡ ଏଜ୍ ପେନ୍ସନ୍ ପାଇଁ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ହେଉଛି। ଯେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ ହେବ ସେହି ଡକ୍ୟୁମେଣ୍ଟ ଗୁଡ଼ିକୁ ପ୍ରଥମେ ଆପଣ ରେଡ଼ି କରିବେ, ତାପରେ ଆବେଦନ କରିବେ, ନଚେତ୍ ଫର୍ମଟି ଆପଣଙ୍କୁ ବାରମ୍ବାର ଫିଲ୍ଅପ୍ କରିବା ପାଇଁ ପଡ଼ିବ। କାରଣ ଫର୍ମ ଫିଲ୍ଅପ୍ ପାଇଁ ଆପଣଙ୍କର ନିର୍ଦ୍ଦିଷ୍ଟ ଗୋଟିଏ ସମୟ ରହୁଛି, ଯଦି ସେହି ସମୟ ଭିତରେ ଆପଣ ଫର୍ମଟି ଫିଲ୍ଅପ୍ କରିପାରୁନାହାନ୍ତି ତାହେଲେ ଆପଣଙ୍କର ସେସନ୍ଟି ଏକ୍ସପାରି ହୋଇଯିବ, ଯାହାଫଳରେ ପୁଣି ଆଉଥରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଓଲ୍ଡ ଏଜ୍ ପେନ୍ସନ୍ ପାଇଁ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଆପଣଙ୍କର ଗୋଟିଏ ଡକ୍ୟୁମେଣ୍ଟ ଲାଗିବ, ଯେମିତିକି ଆଧାର କାର୍ଡ଼ ହୋଇଯାଉ ବା ଭୋଟର କାର୍ଡ଼ ଦେଲେ ମଧ୍ୟ ଆପଣଙ୍କର ହୋଇପାରିବ। ଯେମିତିକି ଆପଣଙ୍କର 60 ବର୍ଷ ଉପରେ ବୟସ ସୀମା ହେଉଥିବା ଆବଶ୍ୟକ। ନେକ୍ସଟ ରହୁଛି ଆପଣଙ୍କର ଆଧାର କାର୍ଡ଼, ଯଦି ଆପଣ ଏଜ୍ ପ୍ରୁଫ୍ରେ ଆଧାର କାର୍ଡ଼ ଦେଉଛନ୍ତି ତାହେଲେ ମଧ୍ୟ ଆପଣଙ୍କର ଆଉ ଥରେ ଦରକାର ଆଧାର କାର୍ଡ଼ ଦେବା ପାଇଁ। ଯଦି ଆପଣ ଏଜ୍ ପ୍ରୁଫ୍ରେ ଭୋଟର କାର୍ଡ଼ ଦେଉଛନ୍ତି ତାହେଲେ ଆପଣଙ୍କର ଆଧାର କାର୍ଡ଼ ପୁଣି ଆଉ ଥରେ ଦେବା ପାଇଁ ପଡ଼ିବ। 3 ନମ୍ବରରେ ରହୁଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। 4 ନମ୍ବରରେ ରହୁଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ବା ଆପଣଙ୍କର RI ରିପୋର୍ଟ ବା ଆପଣଙ୍କର BPL କାର୍ଡ଼। ଯଦି ଆପଣଙ୍କ ପାଖରେ ପୁରୁଣା BPL କାର୍ଡ଼ ରହିଛି ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, କିନ୍ତୁ ଯଦି ଆପଣଙ୍କ ପାଖରେ ପୁରୁଣା BPL କାର୍ଡ଼ ନାହିଁ ତାହେଲେ ଆପଣ ଇନକମ୍ ସାର୍ଟିଫିକେଟ୍ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣ RI ପାଖରୁ ଗୋଟିଏ ଲେଖେଇକି ଆଣିବେ, ତାକୁ ଅପଲୋଡ଼ କଲେ ମଧ୍ୟ ଆପଣଙ୍କର ଆବେଦନ ହୋଇପାରିବ। ତାପରେ ରହୁଛି 5 ନମ୍ବରରେ ଆପଣଙ୍କର ଟିପୋ ବା ଆପଣଙ୍କର ସିଗ୍ନେଚର୍, ଯାହା ଆପଣ ମାରନ୍ତି ସେଇଟା ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏବଂ 6 ନମ୍ବର କଥା ଯଦି କହିବା ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଭରିବା ପାଇଁ ପଡ଼ିବ ଏବଂ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହା ବ୍ୟତୀତ ୱିଡୋ ପେନ୍ସନ୍ ପାଇଁ ଆପଣଙ୍କର ଆଉ ଗୋଟିଏ ଏକ୍ସଟ୍ରା ଡକ୍ୟୁମେଣ୍ଟ ଲାଗିବ, ଯାହାକି ସେଲ୍ଫ ଡିକ୍ଲାରେସନ୍ ଆପଣଙ୍କର ବା ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ନିହାତି ଭାବରେ ଆବଶ୍ୟକ, ନଚେତ୍ ଆପଣ ଆବେଦନ କରିପାରିବେ ନାହିଁ।
ବ୍ୟତୀତ ଯଦି ଡିସାବିଲିଟି ପେନ୍ସନ୍ କଥା କୁହାଯାଏ ତାହେଲେ ଦେଖନ୍ତୁ ଏଥିରେ ଆଉ ଦୁଇଟି ଆପଣଙ୍କର ଏକ୍ସଟ୍ରା ଡକ୍ୟୁମେଣ୍ଟ ଲାଗିବ, ଯେମିତିକି ଆପଣଙ୍କର ଡିସାବିଲିଟି ସାର୍ଟିଫିକେଟ୍ ଗୋଟିଏ ଆବଶ୍ୟକ ନିହାତି ଭାବରେ, ଦେନ୍ ରହୁଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ। ତ ଏବେ ଚାଲନ୍ତୁ କେମିତି ଆପଣ ଆବେଦନ କରିବେ ଫୁଲ୍ ଡିଟେଲ୍ସରେ ଜାଣିବା। ଦେଖନ୍ତୁ ମୁଁ ଓଲ୍ଡ ଏଜ୍ ପେନ୍ସନ୍କୁ ଫିଲ୍ଅପ୍ କରିକି ଡିଟେଲ୍ସରେ ଦେଖାଇ ଦେଉଛି। ତ ଓଲ୍ଡ ଏଜ୍ ପେନ୍ସନ୍କୁ ଆପଣ ଯେମିତି ସିଲେକ୍ଟ କରିବେ, ଦେନ୍ ଦେଖନ୍ତୁ ରହୁଛି ଆପଣଙ୍କର ନେମ୍ ଏଜ୍ ପାର୍ ଆଧାର। ତ ଏଠାରେ ଆପଣଙ୍କର ଆଧାରରେ ଯାହା ନାଁ ରହିଥିବ ଆପଣ ତାକୁ ଟାଇପ୍ କରିବେ। ଦେନ୍ ରହୁଛି ଆପଣଙ୍କର ଫାଦର୍ସ ନେମ୍, ଆଧାର କାର୍ଡ଼ରେ ଆପଣଙ୍କର ବାପାଙ୍କ ନାଁ ଯାହା ରହିଥିବ ଆପଣ ତାକୁ ଏଠାରେ ଟାଇପ୍ କରିବେ। ତ ମୁଁ ଏଠାରେ ଆପଣଙ୍କର ଡେମୋ ଆକାରରେ ଦେଖାଇ ଦେଉଛି। ତ ଆପଣ ଆଧାର କାର୍ଡ଼ରେ ଯେଉଁ ନାଁ ରହିଥିବ ତାକୁ ଏଠାରେ ସଠିକ୍ ଭାବରେ ଟାଇପ୍ କରିବେ। ଦେନ୍ ରହୁଛି ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ଥିବ ତାକୁ ଆପଣ ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ ଡେଟ୍ ଅଫ୍ ବାର୍ଥଟି ଯେମିତି ଆପଣ ସିଲେକ୍ଟ କରିଦେଉଛନ୍ତି ତ ଏଜ୍ ଆପଣଙ୍କର କେତେ ଏଜ୍ ହେଉଛି ତାହା ଅଟୋମେଟିକ୍ ଆସିଯିବ। ଯଦି ଏଜ୍ ପ୍ରୁଫ୍ ଏଠାରେ ଆପଣ ଆଧାର କାର୍ଡ଼ଟିକୁ ଅପଲୋଡ଼୍ କରିଦେବେ, ବା ଯଦି ଆପଣ ଭୋଟର କାର୍ଡ଼ ଦେବା ପାଇଁ ଚାହୁଁଥିବେ ଏବଂ ଭୋଟର କାର୍ଡ଼ରେ ଯଦି ଆପଣ 60 ବର୍ଷ ଉପରେ ହେଉଥାଏ ତାହେଲେ ଭୋଟର କାର୍ଡ଼ଟିକୁ ମଧ୍ୟ ଅପଲୋଡ଼୍ କରିପାରିବେ। ଦେନ୍ ରହୁଛି ଦେଖନ୍ତୁ ଜେଣ୍ଡର୍, ଜେଣ୍ଡର୍ଟିକୁ ଆପଣ ସିଲେକ୍ଟ କରିବେ। ଦେନ୍ ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିଦେବେ। ଆପଣଙ୍କର ଯାହା ରହିଥିବ ଆଧାର କାର୍ଡ଼ଟିକୁ ଟାଇପ୍ କରିଦେବେ। ଟାଇପ୍ କଲା ପରେ ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ ତାହେଲେ ଆପଣ ଆବେଦନ କରିପାରିବେ ନାହିଁ, କାରଣ ଆଧାର ଆପଣଙ୍କର ଭେରିଫାଏ ହେବ ନାହିଁ। ଆଧାର ଉପରେ ଭେରିଫାଏ ଉପରେ ଯେମିତି କ୍ଲିକ୍ କରିବେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ, ଓଟିପିଟିକୁ ସବମିଟ୍ କଲା ପରେ ଆପଣ ଆଗକୁ ଯାଇପାରିବେ ବା ଆବେଦନ ପ୍ରକ୍ରିୟା କରିପାରିବେ। ଦେନ୍ ଏଠାରେ ଆଉ ଥରେ ଆପଣଙ୍କୁ ଆଧାର କାର୍ଡ଼ଟିକୁ ଅପଲୋଡ଼୍ କରିବା ପାଇଁ ପଡ଼ିବ। ଦେନ୍ ଏଠାରେ ଆପଣ ମୋବାଇଲ ନମ୍ବରଟିକୁ ଫିଲ୍ଅପ୍ କରିବେ। ତାପରେ ରହୁଛି ଷ୍ଟେଟ୍ ଆପଣଙ୍କର ଅଟୋମେଟିକ୍ ସିଲେକ୍ଟ ରହୁଛି, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ। ତାପରେ ଏଠାରେ ଦେଖନ୍ତୁ ପାସପୋର୍ଟ ସାଇଜ୍ ଫଟୋଟିକୁ ଅପଲୋଡ଼୍ କରିବେ, 20 ରୁ 100 KB ମଧ୍ୟରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟିକୁ ଅପଲୋଡ଼୍ କରିବେ। ଦେନ୍ ଆପଣଙ୍କର ସବ୍ ଡିଭିଜନ୍କୁ ସିଲେକ୍ଟ କରିବେ, ଆଡ୍ରେସ୍ ଟାଇପ୍ ଆପଣଙ୍କର ଦେଇଦେବେ। ତାପରେ ରହୁଛି ପ୍ଲଟ୍ ନମ୍ବର ବା ହାଉସ୍ ନମ୍ବର, ଏହା ନଦେଲେ ମଧ୍ୟ ଆପଣଙ୍କର କିଛି ନାହିଁ। ରହୁଛି ଆପଣଙ୍କର ପିନ୍ ନମ୍ବରଟିକୁ ଆଧାର କାର୍ଡ଼ରେ ଦେଖିକି ଆପଣ ଠିକ୍ ଭାବରେ ଦେଇଦେବେ। ଦେନ୍ ଏଠାରେ ଦେଖନ୍ତୁ କାଷ୍ଟ ସାର୍ଟିଫିକେଟ୍ଟିକୁ ଆପଣଙ୍କର ଯାହା କାଷ୍ଟ ତାକୁ ଆପଣ ଏଠାରେ ସିଲେକ୍ଟ କରିବେ। ଦେନ୍ ଦେଖନ୍ତୁ ଏଠାରେ ରହିଛି ଇନକମ୍ ସାର୍ଟିଫିକେଟ୍ ବା RI ରିପୋର୍ଟ ବା BPL କାର୍ଡ଼। ତ ଏହି ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ଦେଲେ ଆପଣଙ୍କର ଚଳିବ। ତାପରେ ରହୁଛି ଏଡିସନାଲ୍ ଡକ୍ୟୁମେଣ୍ଟ, ଏଡିସନାଲ୍ ଡକ୍ୟୁମେଣ୍ଟରେ ଆପଣ ଯଦି ଚାହିଁବେ, ଯଦି ଆପଣଙ୍କର ପୁରୁଣା ରେସନ୍ କାର୍ଡ଼ ନାହିଁ, ଯଦି ନୂଆ ରେସନ୍ କାର୍ଡ଼ ଅଛି ତାହେଲେ ଏଡିସନାଲ୍ ଡକ୍ୟୁମେଣ୍ଟରେ ଯଦି ଦେବା ପାଇଁ ଚାହୁଁଥିବେ ତାହେଲେ ମଧ୍ୟ ଦେଇପାରିବେ, ନଚେତ୍ ନଦେଲେ ମଧ୍ୟ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତାପରେ ଦେଖନ୍ତୁ ଅପଲୋଡ଼୍ ଥମ୍ ବା ସିଗ୍ନେଚର୍, ଆପଣ ଯଦି ସିଗ୍ନେଚର୍ ମାରୁଥାନ୍ତି ତାହେଲେ ଆପଣ ସିଗ୍ନେଚର୍ ଅପଲୋଡ଼୍ କରିବେ, ନଚେତ୍ ଯଦି ଟିପ ଦେଉଥାନ୍ତି ତାହେଲେ ଆପଣଙ୍କର ଟିପଟିକୁ ଅପଲୋଡ଼୍ କରିବେ। ତାପରେ ଦେଖନ୍ତୁ ରହୁଛି ବ୍ୟାଙ୍କ ଡିଟେଲ୍ସ ଟାଇପ୍, ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ବା ସିଙ୍ଗଲ୍ ଆକାଉଣ୍ଟ ଏଠାରେ ଆପଣ ସିଲେକ୍ଟ କରନ୍ତୁ। ତାପରେ ଦେଖନ୍ତୁ ଆକାଉଣ୍ଟ ହୋଲ୍ଡର ନେମ୍, ଆପଣଙ୍କର ନାଁଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବରଟିକୁ ଏଠାରେ ଟାଇପ୍ କରନ୍ତୁ। ଦେନ୍ ଏଠାରେ ଚୁଜ୍ IFC କୋଡ଼, ଆପଣଙ୍କର IFC କୋଡ଼ ଯାହା ରହିଛି ତାକୁ ଏଠାରେ ଆପଣ ଟାଇପ୍ କରନ୍ତୁ। ଦେନ୍ ଚୁଜ୍ ବ୍ୟାଙ୍କ, ଆପଣଙ୍କର ବ୍ୟାଙ୍କ ନାଁଟିକୁ ଏଠାରେ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ରହୁଛି ଚୁଜ୍ ବ୍ରାଞ୍ଚ, ଆପଣଙ୍କର କେଉଁ ବ୍ରାଞ୍ଚ ତାକୁ ଏଠାରେ ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ପାସ୍ବୁକ୍ଟିକୁ ଏଠାରେ ଅପଲୋଡ଼୍ କରନ୍ତୁ। ମନେ ରଖନ୍ତୁ ଯେତେବେଳେ ବି ଆପଣ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼୍ କରୁଛନ୍ତି ତ ଆପଣ କ୍ଲିଅରଲି ଯେମିତି ଭିଜିବୁଲ୍ ହେଉଥିବ ଠିକ୍ ସେମିତି ଅପଲୋଡ଼୍ କରିବେ, ନଚେତ୍ ଆପଣଙ୍କର କ'ଣ ହେବ ନା ରିଜେକ୍ଟ ହେବାର ଚାନ୍ସେସ୍ ରହୁଛି। ତାପରେ ଆପଣ କ'ଣ କରିବେ ନା ଏଠାରେ ଟିକ୍ ମାର୍କ ତିନୋଟି ଯାକରେ ଟିକ୍ ମାର୍କ ଦେଇଦେବେ। ଟିକ୍ ମାର୍କ ଦେଲା ପରେ ଆପଣ ଯଦି ସବୁକିଛି ଠିକ୍ ଥାଏ ଆଉ ଥରେ ଚେକ୍ କରିଦେବେ, ଚେକ୍ କଲା ପରେ ଏଠାରେ ଜଷ୍ଟ ସବମିଟ୍ କରିଦେବେ। ସବମିଟ୍ କଲା ମାନେ ଆପଣଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହୋଇଯିବ ଏବଂ ଗୋଟିଏ ଫର୍ମ ଡାଉନଲୋଡ଼୍ ହେବ, ସେହି ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ।
प्रिंट आउट काढ़ रखिथे पाखरे ता सहित आपण मझेरे मझेरे चेक करुथे आपणकर भेरीफाए हेला कि ना आशा करूछि वीडियो माध्यम रे आपण डिटेल्स रे बुझि पारथिबे ता व्यतीत जदि आपणक मन रे आहुरी किछि भी डाउट रहि जाइछि ताहले नियाति भाबरे कमेंट करंतु एवं जानि रखंतु आगो को आपणकर 3000 टंका पेंशन हबा पय जाउछि।